ପ୍ରଗତି 2036 ସୁଦ୍ଧା ଆମେ ଏତେ ବାଟ ଯିବୁ, 47 ବେଳକୁ ଏତେ ବାଟରେ ପହଞ୍ଚିବୁ। ଯଦି ଆମେ ଆ ପରେ ଏତେ ବାଟରେ ପହଞ୍ଚିବାର ଅଛି, 26ରେ ଆଜି ପ୍ରୋଜେକ୍ଟ ଆରମ୍ଭ କଲେ ସରୁ ସରୁ 28, 29, 273 କୋଟି ଟଙ୍କା କଣ ଆଗେଇଛି ଯେ ନଡ଼ିଆଟି ବାଡ଼ିଆ ହେଇଛି? ଆମର ପ୍ରଶ୍ନ ହଉଛି, 2024ରୁ 26 ଯାଏଁ ଏ ଯୋଉ 2 ବର୍ଷରେ ଚର୍ଚ୍ଚା ପର୍ଯ୍ୟାଲୋଚନା ସରିଲାନି ଯେ ପୁଣି ଆହୁରି ଚର୍ଚ୍ଚା ପର୍ଯ୍ୟାଲୋଚନା କାହିଁକି? ଆଜି ମନ୍ତ୍ରୀ କହିଲେ କଣ, ଆମେ ତ ମନା କରିନୁ, ଆମେ ଗୋଟେ ସ୍ଥଗିତ ରଖିଛୁ, ଚର୍ଚ୍ଚା ପର୍ଯ୍ୟାଲୋଚନା କରୁଛୁ। ଆମର ପ୍ରଶ୍ନ ହଉଛି, 2024ରୁ 26 ଯାଏଁ ଏ ଯୋଉ 2 ବର୍ଷରେ ଚର୍ଚ୍ଚା ପର୍ଯ୍ୟାଲୋଚନା ସରିଲାନି ଯେ ପୁଣି ଆହୁରି ଚର୍ଚ୍ଚା ପର୍ଯ୍ୟାଲୋଚନା? ଯେମିତି ମାନେ ମୁଁ ଭାବୁଛି ଗୋଟେ ବାହାକୁ ବତା କହିକି ଗୋଟେ ଖସି ଯିବାର ଏ ଯୋଉ ଯୋଜନାଟି ସରକାର କରୁଛନ୍ତି, ବର୍ତ୍ତମାନ ଏମପି ତାଙ୍କର ବିରୋଧ କଲେଣି ଏବଂ ଆଗାମୀ ଦିନରେ ସାଧାରଣ ଲୋକ ବି ବିରୋଧ କରିବେ। ତେଣୁ ସରକାର ଏ ଦିଗରେ ଗୋଟେ ସକାରାତ୍ମକ ପଦକ୍ଷେପ ନେଲେ ଭଲ ହୁଅନ୍ତା। ପଇସା ଖର୍ଚ୍ଚ ହେଇଛି, ଗୋଟେ ପଥରଟେ ପୋତା ହେଇଛି ଆଉ ନଡ଼ିଆଟେ ବାଡ଼ା ହେଇଛି। ତେଣୁ ଲୋକେ ପ୍ରଶ୍ନ କରୁଛନ୍ତି, ଗୋଟେ ପଥର ଆଉ ନଡ଼ିଆଟେ ବାଡ଼େଇବା ପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଜାଣି 273 କୋଟି ଟଙ୍କା ନା, 273 କୋଟି ଟଙ୍କା କଣ ଆଗେଇଛି ଯେ ନଡ଼ିଆଟି ବାଡ଼ିଆ ହେଇଛି? ପ୍ରକଳ୍ପ ଉଦ୍ଘାଟନ ହେଇଛି ଆଉ ଗୋଟେ ପ୍ରୋଜେକ୍ଟ ପ୍ରସ୍ତୁତ କରାହେଇଛି। ତେଣୁ ଏଇ 273 କୋଟି ଆପଣ ଭାବି ଦିଅନ୍ତୁ ପାଣିରେ ପଡ଼ିଗଲା। ଆଶ୍ଚର୍ଯ୍ୟ ହେବାର ନାହିଁ। ଆମର ଏମିତି କେତେ ଟଙ୍କା ପାଣିରେ ପଡ଼ିଯାଉଛି, ଇଏ ଗୋଟେ ଟଙ୍କା ଉଡ଼ିଗଲା, ପଡ଼ିଗଲା ଆଉ କଣ। କିନ୍ତୁ ସରକାର ମେଟ୍ରୋଟି କଲେ ଭଲ ହୁଅନ୍ତା। ଆମେ ଓଡ଼ିଶାବାସୀ ହିସାବରେ ଗୋଟେ ଖୁସି ହୁଅନ୍ତୁ। ଯେତେବେଳେ କୁହାହଉଛି ପ୍ରଗତି 2036 ସୁଦ୍ଧା ଆମେ ଏତେ ବାଟ ଯିବୁ, 47 ବେଳକୁ ଏତେ ବାଟରେ ପହଞ୍ଚିବୁ। ଯଦି ଆମେ ଆ ପରେ ଏତେ ବାଟରେ ପହଞ୍ଚିବାର ଅଛି, 26ରେ ଆଜି ପ୍ରୋଜେକ୍ଟ ଆରମ୍ଭ କଲେ ସରୁ ସରୁ 28, 29, ତାମାନେ ଚାଲିଲେ ତ କ୍ଷତି ହବ। ତାମାନେ କ୍ଷତି ହବ କେବେ? 2030 ବେଳକୁ। ଆଉ ଯେତେବେଳେ 36 ବେଳକୁ ଆମେ ସମୃଦ୍ଧ ହଉଛେ, ତାହେଲେ 31 ବେଳକୁ, 32 ବେଳକୁ ତ ଆଉ କିଛି କିଛି ବାଟ ଆଗେଇ ଯାଇଥିବା। ତେଣୁ ବର୍ଷ 2 ବର୍ଷ କ୍ଷତି ହବ, ମାନେ ମୋ କାଲକୁଲେସନ ଯାହା। ତେଣୁ ସରକାର କରିଦେଲେ ଭଲ ହୁଅନ୍ତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।